ମୁଁ ଆଜ୍ଞା ଦେଖିଲି ଆଜ୍ଞା ବୋଟ ବୁଡି ଯାଉଛି ଆଜ୍ଞା, ଲୋକ ଚିତ୍କାର କରୁଛନ୍ତି ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ଯେତେବେଳେ ଆଜ୍ଞା ବୁଡ଼ିଗଲା ଭିତରେ ମୁଁ ଆଜ୍ଞା ମୁଣ୍ଡକୁ କିଛି ଆସିଲାନି, ଦେଖିଲା ବେଳକୁ ସେ ନଦୀ ବାଲି ଉପଠାରେ ଡଙ୍ଗା ବନ୍ଧା ହେଇଛି, ବନ୍ଧା ବନ୍ଧା ହେଇଛି ଭିତରେ ମୁଁ ଡଙ୍ଗା ଖୋଲି ନେଇକି ଯୋଡ଼ାଏ ଲୋକଙ୍କୁ ଉଦ୍ଧାର କଲି ଆଜ୍ଞା। ଭାସି ଭାସି ଯାଉଥିଲେ, ଯୋଡ଼ାଏ ଲୋକଙ୍କୁ ଉଦ୍ଧାର କଲି, ଉଦ୍ଧାର କରିବା ଭିତରେ ଆଜ୍ଞା ଡଙ୍ଗାରେ ବସେଇ ତାଙ୍କୁ କରକୁ ନେଇକି ଛାଡ଼ିଲା ଭିତରେ ଆଉ ଥରେ ଚିତ୍କାର ଆସିଲା, ଆଉ ଜଣଙ୍କୁ ଉଦ୍ଧାର କରନ୍ତୁ ଉଦ୍ଧାର କରନ୍ତୁ, ଆଉ ଜଣଙ୍କୁ ବଞ୍ଚାନ୍ତୁ ବଞ୍ଚାନ୍ତୁ, ଏମିତି ଖାଲି ଚିତ୍କାର ଆସିଲା। ତାପରେ ଆଉ ଜଣଙ୍କୁ ଯେତେବେଳେ ଚିତ୍କାର କରି ଡାକୁଥାନ୍ତି, ଆଉ ଜଣଙ୍କୁ ଡାକିଲେ ମୁଁ ସେତେବେଳକୁ ମୁଁ ଛାତି ମାଡ଼ ହେଇଥିଲା, ତଥାପି ମୋ ଜୀବନକୁ ବାଜି ଲଗାଇ ମୁଁ ଆଉ ଜଣଙ୍କୁ ଉଦ୍ଧାର କରିବା ପାଇଁ ଆଜ୍ଞା ଗଲି। ଯେତେବେଳେ ଆଜ୍ଞା ସେ ଲୋକ ଧରିକି ଦେଖିଲା ବେଳକୁ ସେ ବଞ୍ଚିଛନ୍ତି ଆଜ୍ଞା, ତାପରେ ମୁଁ ବହୁତ ଚିତ୍କାର କରି ଡାକୁଥାଏ ଉଦ୍ଧାର କରନ୍ତୁ, ମୋତେ ହେଲ୍ପ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ମୁଁ ସମସ୍ତଙ୍କୁ ଡାକୁଥାଏ ଏ ଲୋକ ଯିବେ ବଞ୍ଚିଛି ବଞ୍ଚିଛି, ଆସନ୍ତୁ ଟିକେ ହେଲ୍ପ କରନ୍ତୁ। କେହି ଆସିଲେନି ଆଜ୍ଞା, ଜବର ହଜାର ହଜାର ଲୋକ ଥିଲେ ଆଜ୍ଞା। ମୁଁ ଯେତେବେଳେ ଦେଖିଥିଲି ସେ ଆଜ୍ଞା ଅରବିନ୍ଦ ଦାସ ଅରବିନ୍ଦ, ମୁଁ ଯେତେବେଳେ ଅରବିନ୍ଦ ହୋଇ ଦେଖିଥିଲି ଏତେ ବଡ଼ ସାମ୍ବାଦିକ ଓଟିଭିର, ମୁଁ ଧୈର୍ଯ୍ୟ ଧରିପାରିଲିନି ଆଜ୍ଞା, ମୋ ଜୀବନ ଲାଇଫ୍ର କେବେ ଦେଖିନଥିଲି ସେ ଏଡ଼େ ବଡ଼ ସାମ୍ବାଦିକ ତାକୁ। ତାପରେ ବଡ଼ କଷ୍ଟରେ ଲଗେଇକି ମୁଁ ତାଙ୍କୁ ଟେକିକି ଉଦ୍ଧାର କଲି ଡଙ୍ଗା ଭିତରୁ ଆଜ୍ଞା। ସେ ବଞ୍ଚିଥିଲେ ଆଜ୍ଞା, ଆଖି ମିଟି ମିଟି କରୁଥିଲେ, ହାତ ଏମିତି ଚାଲିଥିଲେ ଆଜ୍ଞା, ମୁଁ ତାକୁ କୁଳେ ନେଇକି ଲଗେଇଥିଲି ଆଜ୍ଞା। ମୁଁ ଡଙ୍ଗା ସେରେ କାହାର ଥିଲା ମୁଁ ଜାଣିନି, ମୁଁ ଯେତେବେଳେ ଡଙ୍ଗା କରେ ଥିଲା ମୁଁ ଯେତେବେଳେ ଦେଖିଲି ଡଙ୍ଗା କରେ ଅଛି, ମୁଁ ତାଙ୍କୁ ଉଦ୍ଧାର କରିବା ଚେଷ୍ଟା କଲି। ମୁଁ ଡଙ୍ଗା କାହାର ଜାଣିନଥିଲି ବି ତାକୁ ବାଧ୍ୟ ହେଇକି ନେଇକି ବୋଲି ତାଙ୍କୁ ଉଦ୍ଧାର କରିବା ପାଇଁ। ଭୟ ଲାଗିଲେ କ'ଣ ହବ ଆଜ୍ଞା, ଜୀବନକୁ ବାଜି ଲଗେଇ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି, ହଜାର ହଜାର ଲୋକ କହୁଛନ୍ତି ବଞ୍ଚାଅ ବଞ୍ଚାଅ, କେହି ଆସୁନଥାନ୍ତି, ମୁଁ ସେଠୁ ଆଜ୍ଞା ସାଥ ଦେଖିକି ମୁଁ ନିଜେ ଗଲି ଆଜ୍ଞା ଉଦ୍ଧାର କରିବା ପାଇଁ। ଆଗ ପ୍ରଥମେ ଯେଉଁ ଲୋକଙ୍କୁ ଉଦ୍ଧାର କଲି, ପ୍ରଥମ ମୋଟା ଲୋକଟା ହେଇଥିଲା ତାଙ୍କୁ ଉଦ୍ଧାର ଟେକିକି ଖସିଲା ବେଳକୁ ଡଙ୍ଗାରେ ଶିଉଳି ଲାଗିଥିଲା, ଗୋଡ଼ ଖସିଗଲା, ଛାତି ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା, ସେତେବେଳକୁ ମୋ ପେସେନ୍ସ ଆଉ ନାହିଁ, ତଥାପି ଚେଷ୍ଟା କଲି। ଲୋକ ଖାଲି ଡାକୁଥାନ୍ତି ଚିତ୍କାର କରି ଡାକୁଥାନ୍ତି ଉଦ୍ଧାର କରନ୍ତୁ ଉଦ୍ଧାର କରନ୍ତୁ, ମୁଁ ଯେତେବେଳେ ଯେତେବେଳେ ଉଦ୍ଧାର ଦେଖିଲି ପାଖରେ ପହଞ୍ଚିଗଲି ସେ ଲୋକ ବଞ୍ଚିଥାଏ, ମୁଁ ଯେତେବେଳେ ଡାକୁଥାଏ ଚିତ୍କାର କରି ଡାକୁଥାଏ ସେ ଲୋକକୁ ଉଦ୍ଧାର କରନ୍ତୁ ବଞ୍ଚି ଯାଉ କେମିତି, ସେ କାହାର ବି ଭାଇ ହେଇଥିବ କାହାର ବି ପୁଅ ହେଇଥିବ, ମୁଁ ଚିତ୍କାର ଡାକୁଥାଏ। ମୁଁ ଯେତେବେଳେ ଦେଖିଲି ସେ ଏପଟେ ସାମ୍ବାଦିକ ଅରିନ୍ଦମ ଭାଇ ସେ ଆମ ପାଖରେ ତ ନାହାନ୍ତି, ମୁଁ ଯେତେବେଳେ ମେଡିକାଲରେ ଯେତେବେଳେ ପହଞ୍ଚିଗଲି ମୁଁ ଦେଖିଲି ସେ ଅରିନ୍ଦମ ଭାଇ ବୋଲି ମାନେ ମୋ ପାଖରେ ଚାଲିଗଲେ, ମୁଁ ଯେତେବେଳେ ଦେଖିଲି ସେ ବଞ୍ଚିଥିଲେ ମୋ ପାଖରେ ଯେତେବେଳେ ଚାଲିଗଲେ ମୋତେ ବହୁତ ଦୁଃଖ ଲାଗିଲା, ମୁଁ ତାଙ୍କ ପରେ ଦେଖିଲି ବି ତାପରେ ଆଉ ଧୈର୍ଯ୍ୟ ଧରିପାରିଲିନି। ସେ ଅରିନ୍ଦ ଭାଇକୁ ତାଙ୍କ ପିଲା ଚଙ୍କୁ ଟାକୁ ଏମିତି ସବୁଦିନ ପାଇଁ ଭଲରେ ରଖନ୍ତୁ।